ନମସ୍କାର, ମୋ ନାଁ doctor Abhishek Das, department of pulmonary medicine, KIMS Bhubaneswar. ଆଜି ଆମେ ଜାଣିବା ଆସ୍ଥମାର ଲକ୍ଷଣ କ'ଣ କ'ଣ। ଆସ୍ଥମା ହେଲେ ଛାତି ସଁ ସଁ ଭଳିଆ ଶବ୍ଦ ହୋଇଥାଏ, ଛାତି ଚାପି ହେଲା ଭଳିଆ ଲାଗିଥାଏ, ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ ଏବଂ କାଶ ହୋଇଥାଏ। ଏହି କାଶ ବିଶେଷ କରି ରାତିରେ ହୋଇଥାଏ, ସକାଳେ ହୋଇପାରିଥାଏ ଏବଂ ବ୍ୟାୟାମ କଲା ପରେ ମଧ୍ୟ କାଶ ହୋଇଥାଏ। ଆସନ୍ତୁ ଆମେ ଜାଣିବା ଆସ୍ଥମା କ'ଣ ପାଇଁ ହୋଇଥାଏ। ପ୍ରଥମ କରି ଆସ୍ଥମା ବଂଶଗତ ହୋଇଥାଏ। ଯଦି ମା, ବାପା କିମ୍ବା ସମ୍ବନ୍ଧୀୟ ଲୋକଙ୍କୁ ଆସ୍ଥମା ହୋଇଥାଏ, ତ ପିଲା ବା ଶିଶୁକୁ ହେବାର ଆସ୍ଥମା ଚାନ୍ସେସ୍ ଅଧିକା ଅଟିଥାଏ। ଆସ୍ଥମାର ସିମ୍ପଟମ୍ସ ବା ଲକ୍ଷଣ ସବୁବେଳେ ନ ହୋଇନଥାଏ। ବେଳେବେଳେ କିଛିଟା ଟ୍ରିଗର୍ସ ଯୋଗୁଁ ଆସ୍ଥମାର ସିମ୍ପଟମ୍ସ ଆସିଥାଏ। ଏହାକୁ ଆମେ ଆସ୍ଥମା ଟ୍ରିଗର୍ସ ବୋଲି କହୁ। ଏହା ମଝିରେ ଟ୍ରିଗର୍ସ କ'ଣ କ'ଣ ହୁଏ? ପ୍ରଥମ ଟ୍ରିଗର ହେଲା ଧୂଳି, ଯେଉଁଟାକି ଘରେ ଥାଏ, ଘରର ଧୂଳି, ଧୂଆଁ, ସିଗାରେଟ୍ ବା ବିଡ଼ି, ଅଗରବତୀ ବା ଫାୟାର କ୍ରାକର, ଯେଉଁଟାକୁ ଆମେ କହୁ ବାଣ, ପଶୁର ଲୋମ, ପୋଲେନ୍ ବା ଫ୍ଲାୱାର୍ସ ଗୁଡ଼ାକର ରେଣୁ, ଏକ୍ସରସାଇଜ୍ ବା ବ୍ୟାୟାମ କଲା ପରେ ବହୁତ ଲୋକଙ୍କୁ ଆସ୍ଥମା ଆଟାକ୍ ହୋଇପାରିଥାଏ ଏବଂ ମାନସିକ ଚାପ ହେଲେ ମଧ୍ୟ ଆସ୍ଥମାର ଆଟାକ୍ ହେବାର ଚାନ୍ସେସ୍ ଅଧିକା ଥାଏ।